ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଥମ ପୁରୁଷ ତା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ପାଠ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଭାରତର ପ୍ରଥମ ଯେ ପୁରୁଷ ସବୁ କିଏ ଯେ ପ୍ରଥମ ଆମର ଅଛନ୍ତି। ପ୍ରଥମ ଆସିଲା ଭାରତର ପ୍ରଥମ କଂଗ୍ରେସ ସଭାପତି, ସେ କିଏ? ଆନ୍ସର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ସେପରି ଭାରତର ପ୍ରଥମ ହାଇକୋର୍ଟ ବିଚାରପତି ହେଉଛନ୍ତି ରାମପ୍ରସାଦ ରାୟ। ସେହିପରି ଆସିଲା ନେକ୍ସଟରେ ଭାରତର ପ୍ରଥମ ବିଲାତ ଯାତ୍ରୀ ହେଉଛି ରାଜା ରାମମୋହନ ରାୟ। ଭାରତରେ ଇଂରେଜୀ ଶିକ୍ଷା ପ୍ରଚଳନ ପ୍ରଥମ ସମର୍ଥକ ହେଉଛନ୍ତି ରାଜା ରାମମୋହନ ରାୟ। ଭାରତ ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ଦାର୍ଶନିକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ଯାହା ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଥିଲେ। ତାପରେ ଆସିଲା ଭାରତ ପ୍ରଥମ ଆଇସିଏସ୍ ପାଇଥିବା ବ୍ୟକ୍ତି ହେଉଛନ୍ତି ସତ୍ୟେନ୍ଦ୍ରନାଥ ଠାକୁର। ସେ ଭାରତର ପ୍ରଥମ ବାରିଷ୍ଟର ହେଉଛନ୍ତି ଜେ ଏମ୍ ଠାକୁର। ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଭାରତର ପ୍ରଥମ ଭିକ୍ଟୋରିଆ କ୍ରସ୍ ନେତା ହେଉଛନ୍ତି ଖୁଦା ଖାଁ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ଜାକିର ହୁସେନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଭାରତର ପ୍ରଥମ ସେନାଧ୍ୟକ୍ଷ ହେଉଛନ୍ତି ଜେନେରାଲ ଜେ କେ ଏମ୍ କାରିୟପ୍ପା। ପିଲାମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ, କିମ୍ବା ଜିକେକୁ ଆପଣ ବାରମ୍ବାର ଗ୍ରୁପରେ ବସି ଡିସ୍କସ୍ କଲେ ବହୁତ ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ବହୁତ ଜଲ୍ଦି ମନେ ରହିଥାଏ। ତାପରେ ଆସନ୍ତୁ, ନେକ୍ସଟ ପ୍ରଶ୍ନ ଆସିଲା ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ। ଏବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ପ୍ରଥମ ପୁରୁଷ ପଢ଼ଉଛି। ଏସ୍ ଏଚ୍ ଏଫ୍ କେ ମାନେକା। ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମ ଲୌହ ମାନର ଆଖ୍ୟାତା ଦିଆଯାଇଛି। ଭାରତର ଶିଖମାନଙ୍କ ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ନାନକ। ସାଇକେଲରେ ପୃଥିବୀ ପର୍ଯ୍ୟଟନ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ବିମଳ ମୁଖୋପାଧ୍ୟାୟ। ଭାରତର ପ୍ରଥମ ଭାଇସରୟ ହେଉଛନ୍ତି ଲର୍ଡ଼ କ୍ୟାନିଂ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାରମ୍ବାର ପରୀକ୍ଷାରେ ପଡ଼ିଥାଏ। ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ତ ବୈଜ୍ଞାନିକ ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟ ରମଣ। ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମଙ୍ଗଲ ପାଣ୍ଡେ। ଭାରତର ପ୍ରଥମ ଶେଷ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଆଇସିଏସ୍ ପଦ ତ୍ୟାଗ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତ ବାହାରେ ପ୍ରଥମ ହିନ୍ଦୁ ଧର୍ମ ପ୍ରଚାରକ ସ୍ୱାମୀ ବିବେକାନନ୍ଦ। ଭାରତ ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ ଦୁର୍ଗା ଅଗ୍ରୱାଲ। ପଦାର୍ଥ ବିଜ୍ଞାନରେ ପ୍ରଥମ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ସାର୍ ଜଗଦୀଶ ଚନ୍ଦ୍ର ବୋଷ। ଭାରତର ପ୍ରଥମ ବାଚସ୍ପତି ହେଉଛନ୍ତି ଜି ଭି ମାଭାଲଙ୍କର। ପଦବ୍ରଜରେ ପୃଥିବୀ ପର୍ଯ୍ୟଟନ କରିଥିବା ପ୍ରଥମ ଉପେନ୍ଦ୍ରନାଥ ଚକ୍ରବର୍ତ୍ତୀ। ପ୍ରଥମ ଷ୍ଟାଲିନ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ହେଉଛନ୍ତି ସାଫି ଉଦ୍ଦିନ କୁଚଲୁ। British governor general, first British governor general ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ସ୍ୱାଧୀନତା ପରେ ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ହୀରାଲାଲ କେ କାନିଆ। ପ୍ରଥମ ସ୍ଥଳସେନା ମୁଖ୍ୟ ହେଉଛନ୍ତି ଜେନେରାଲ ଏମ୍ ରାଜେନ୍ଦ୍ର ସିଂ। ଭାରତର ପ୍ରଥମ ବାୟୁସେନା ମୁଖ୍ୟ ହେଉଛନ୍ତି ଏୟାର ମାର୍ଶାଲ ଏସ୍ ମୁଖାର୍ଜୀ। ପ୍ରଥମ ଜଳସେନା ମୁଖ୍ୟ ହେଉଛନ୍ତି ଭାଇସ୍ ଆଡମିରାଲ ଆର୍ ଡି କୋଟାରୀ। ପ୍ରଥମ ମୋଗଲ ସମ୍ରାଟ ହେଉଛନ୍ତି ବାବର। ପ୍ରଥମ ଓସ୍କାର ବିଜେତା ହେଉଛନ୍ତି ଭାନୁ ଆଥେୟା। ଭାରତର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଚେସ୍ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ଭାରତର ପ୍ରଥମ ଚାଇନା ପରିଭ୍ରମଣକାରୀ ହେଉଛନ୍ତି ଫାଇ ୟାନ୍। ବିଶ୍ୱ ଚାମ୍ପିୟନ ଚେସ୍ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ପ୍ରଥମ ଇଂଲିଶ ଚ୍ୟାନେଲ ଅତିକ୍ରମ କରିଥିବା ଭାରତୀୟ ହେଉଛନ୍ତି ମିହିର ସେନ। ପ୍ରଥମ ଏଭରେଷ୍ଟ ଆରୋହଣ କରିଥିବା ଭାରତୀୟ ହେଉଛନ୍ତି ସେର୍ପା ତେଞ୍ଜିଂ। ତାପରେ ପ୍ରଶ୍ନ ହେଲା ପିଲାମାନେ, ପ୍ରଥମ ଅମ୍ଳଜାନ ବିନା ଏଭରେଷ୍ଟ ଆରୋହଣ କରିଥିବା ବ୍ୟକ୍ତି ଫୁ ଦୋର୍ଜି। ପ୍ରଥମ ଅଫିସରେ ମୃତ୍ୟୁବରଣ କରିଥିବା ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ। ପ୍ରଧାନମନ୍ତ୍ରୀ ସମୟରେ ଇସ୍ତଫା ଦେଇଥିବା ବ୍ୟକ୍ତି ମୋରାରଜୀ ଦେଶାଇ। ପ୍ରଥମ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟରେ ଅଂଶଗ୍ରହଣ କରିଥିବା ବ୍ୟକ୍ତି ଦାଦାଲାଲ ନାରୋଜି, ଦାଦାଭାଇ ନାରୋଜି। ପ୍ରଥମ ରାଜ୍ୟସଭା ଚେୟାରମ୍ୟାନ୍ ଏସ୍ ଭି କୃଷ୍ଣମୂର୍ତ୍ତି। ପ୍ରଥମ ପାଇଲଟ୍ ଜେ.ଆର୍.ଡି. ଟାଟା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ବଟନ୍ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର, କମେଣ୍ଟ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ପ୍ରଥମ ମହିଳା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। Thank you. Jay Jagannath.